ଆନନ୍ଦପୁର ବୈତରଣୀ ନଦୀରେ ବୁଲୁଛି କୁମ୍ଭୀର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଠାରେ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ଏଣୁ ବୈତରଣୀ ନଦୀକୁ ନ ଯିବାକୁ ସତର୍କ କରାଇଛି ଆନନ୍ଦପୁର ବନ ବିଭାଗ। ଏଣୁ ସତର୍କ ସୂଚନା ଲଗାଯାଇଛି ବୈତରଣୀ କୂଳେ କୂଳେ। ବିର ରିପୋର୍ଟ କେଡି ମୁଜୁଡ଼ିଆ। ଆନନ୍ଦପୁର ବନ୍ୟପ୍ରାଣୀ ବନକୁ ଜଣାଇ ଦିଆଯାଉଅଛି କି ଏକ କୁମ୍ଭୀର ବୈତରଣୀ ନଦୀର ଯାତ୍ରା କୁସୁମ ଗ୍ରାମ ନିକଟରେ ଥିବାର ଜନସାଧାରଣ ଦେଖିଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ବୈତରଣୀ ନଦୀ ମଧ୍ୟକୁ ଗାଧୋଇବା ପାଇଁ କିମ୍ବା ଶୌଚ କରିବା ପାଇଁ କିମ୍ବା ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ସୌଜନ୍ୟ ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର।